घटना किती दिन धरिकी गणमाध्यमूरू देख्या कथा मत लागूची राज्य सरकार निर्देश क्रमे पोलीस एथक्र घंट गोडवची सर विभिन्न बड़ बड़ सरकारी अधिकारी अधिकारीठ आरंभ करी राजनैतिक नेतृत्व आरम्ब करि व्यवसायी पर्यंत विभिन्न लोके ए संपृक्त अंत हो संपृक्तीर चेहरा धीरधी धीरधी बाहरक असवश्यकता से महिला जो अत्यंत कदर् उपाय विभिन्न जगा पैसा रोजगार कर ते पैसार रोजगार करता सथावी लोक मजरक्र आसवार आवश्यकता अशी तणुकरी सरकार एका घट्ट घोडाला भी आज कोनभेस्टिगेटिंग अफिसर मिळू ना काल पोलिस कौशस स्पष्टोक्ती देश जगा प्रस्तुत नुसते प्रक्रिया को

ସତ୍ୟତା ଆସନ୍ତା ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ଯେଉଁ ହନି ଟ୍ରାପ୍ କେସ୍ ଅନ୍ତତଃ ଓଡ଼ିଶା ପ୍ରଦେଶରେ ଓଡ଼ିଶାର ସଂସ୍କୃତି ବିରୋଧୀ କଥା ଚାଲିବ ନାହିଁ ଏ କଥା ଅନ୍ତତଃ ଲୋକେ ହୃଦୟଙ୍ଗମ କରନ୍ତି ଘଟଣା କିଛି ଦିନ ଧରିକି ଗଣମାଧ୍ୟମରୁ ଦେଖିବା କଥା ମୋତେ କେଉଁଠି ନା କେଉଁଠି ଲାଗୁଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଏ କଥାକୁ ଘଣ୍ଟ ଗୋଡ଼ଉଛି ସେଥିରେ ବିଭିନ୍ନ ବଡ଼ ବଡ଼ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରିକି ରାଜନୈତିକ ନେତୃତ୍ୱଙ୍କଠୁ ଆରମ୍ଭ କରିକି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ଲୋକେ ଏଥିରେ ସମ୍ପୃକ୍ତ ଅଛନ୍ତି ସମ୍ପୃକ୍ତିର ଚେହେରା ବି ଧୀରେ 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 ବାହାରକୁ ଆସିବାର ଆବଶ୍ୟକତା ଅଛି ଏବଂ ସେ ମହିଳା ଯେଉଁ ଅତ୍ୟନ୍ତ କଦର୍ଯ୍ୟ ଉପାୟରେ ବିଭିନ୍ନ ଜାଗାରୁ ପଇସା ରୋଜଗାର କରିଛନ୍ତି ସେ ପଇସାରେ ରୋଜଗାର କରାଇବାରେ କେଉଁମାନଙ୍କର ସହାୟତା ଅଛି ସେ କଥା ବି ଲୋକମାନଙ୍କର ନଜରକୁ ଆସିବାର ଆବଶ୍ୟକତା ଅଛି ତେଣୁକରି ସରକାର ଏ କଥାକୁ ଘଣ୍ଟ ଘୋଡ଼ାଇଲା ଭଳି ये आज ही कोठी से इन्वेस्टिगेटिंग अफिसर मिलू नांती काली पोलीस कोणसी स्पष्ट स्पष्टोक्ती दवा पय कोण कोणसी जगा प्रस्तुत नोंती एवं ताकू इन्वेस्टीगेशन ना, ना प्रक्रियाकू କେଉଁଠି ନା କେଉଁଠି ଘଣ୍ଟ ଘୋଡ଼ାଇବା ଯେଉଁମାନଙ୍କ ସମ୍ପୃକ୍ତି ଅଛି ତାଙ୍କ ନାଁକୁ ଲୁଚେଇବା ମୋତେ ତ ଲାଗୁଛି ସେ ଡାଟା ବି ଯାହା ଅଛି ଚିଟ୍ଫଣ୍ଡ ବେଳେ ଯେମିତି ବିଭିନ୍ନ ଡାଟାକୁ ନଷ୍ଟ କରିଥିଲା ପୋଲିସ ପୋଲିସ ବିଭାଗ ଏବଂ କ୍ରାଇମ୍ବ୍ରାଞ୍ଚ ଆଜି ବି ସେହିଭଳି ସମାନ ଭାବରେ ସେ ଡାଟାକୁ ନଷ୍ଟ କରିକି କିଛି ଲୋକଙ୍କୁ ବଞ୍ଚେଇବାକୁ ଯେଉଁ ପ୍ରକ୍ରିୟା ଚାଲିଛି ପ୍ରଚେଷ୍ଟା ଚାଲିଛି ମୁଁ ଭାବୁଛି ସେ କଥା ବନ୍ଦ ହେବା ଦରକାର ସରକାର তা কথা কহতি ওশার মুখ্যমন্ত্রী যে ন্যায় তার রাস্তায় যাব আইন তা রাস্তায় যাব ভাবুই অন্তত সে কথাটি যদি অবলম্বন করতে নিশ্চিত ভাবে অনেকগুড়িয়ে সত্যতা আসন্তা এবং আগামী দিনের এইভাবে ভাবে যে হনি ট্রাপ কেস অন্তত ওড়শা প্রদেশে ওড়শার সংস্কৃতি বিরোধী কথা চালব না কথা অন্তত লোক হৃদয়ঙ্গম করতে